होयो मास्टर आ पिलारा को तो डके देलो काई ठिया ही कहूना तार पाउनी बोधे कोन ठिया हो मो आपनकर प्रधान शिक्षक नालुआ साहब मझिरे बसचंती आपनकर साहित्य सार ठेंगण बेंट ताको काथकु बसचंती हमर भूगोल सार मुठाईदार सार ए मीटिंग डाकबार कारण कोन पिले तमर आज कंपटीशन अछि सार आज को कंपटीशन अछि आज नाच गीत आ प्रबंधर कंपटीशन अछि ताहाला हम स्टार्ट करिया मो अतिकिरे मो कर्तव्य शेष करूछि एबे कहिबे साहित्य सार ठेंगण बेंट ताले पिला माने स्टार्ट करबे आत्र कंपटीशन हो ताले पिले तमे सब गुटे पटकी होई जो आर पटे हमरो डांस सॉन्ग आ को डिबेट होबो बुझि पारलो ताले गुटे पटी होई जो ए देखो रे देखाई ना अच्छा पो तमे कोन करिवो तम भितरु ये बड़ किए से बड़ तम ना कोन बुदा आयो रे मां हो चलो को भीतर नथियो लागिने हो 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 हमरो म्यूजिशियन भाई की टिके अनुरोध करू जी से टिके देबे हम पिले नाचिबे It's by DJ Shivam. It's by DJ Shivam. हो पो भला होला बहुत होला ना उठिया हुआ थरा तुम मान कर जहाँ सब आमे परफॉर्मेंस देखिलो भल लागिला आउ टिके मते केमिति कोन रही गला उना आदिके मास्टर कोन कहजो भल थिला आ टिके भल हेई पारी हो तो बसी पड़ तमे सेठी हम तुमको पर डाकिबो हो नेक्स्ट के अछि आसो अरे पुआ हाथ तो कोन लागी रे आयो रे मां आइले एरा कोडू सिखलो टीवी रू देखितिलो हो देखि करो आयो रे मां नजरें मिलते ही नजरों से नजरों को चुराए कैसी ये हया तेरी जो तू पलकों को झुकाए रब जो पोशीदा है उसको निहारे तू और जो गर्विदा है उसको टाले तू तेरी अच्छा पुआ ये कौन थिला निजे निजे चपला खोल दउतला फेंगी दउतला ये कौन थिला जे पुलिस पोस्टर मते जा लागिला ये तमरो रफुजी कम भल हेइतिला आ टिके भल हेइ थाता भलो होइति लागि रे हो तमे जाओ वेट करो हमें तुमके पर रिजल्ट सुनाएंगे जाओ तमे जा काली हम काली भलो होइति लागि रे जाना नेक्स्ट अच्छा पो कौन नाचिबो गोआगियो नाचिबो हो ताले देखिबा म्यूजिक भाई हो ताले गुआगियो गीत
ଥିଲା ଆଉ ଟିକେ ବି ଭଲ ହେଇପାରିଥାନ୍ତା। ହଉ ଯାହା କରିଛ ଭଲ କରିଛ, ଆକୁ ଟିକେ କରିବାକୁ ଅଧିକା ଚେଷ୍ଟା କର। ଆମର ଯାହା ଷ୍ଟାମିନା ବି ବହୁତ ଅଛି। ଆଉ ମାତ୍ର କଣ କହିବେ? ଭଲ ଥିଲା ଆଉ ଟିକେ ଭଲ ହେଇପାରିଥାନ୍ତା। ଆଚ୍ଛା ଆଉ କିଏ ଡ୍ୟାନ୍ସ କରିବ? ଆଉ କେହି ନାହିଁ ବୋଧେ। ହଉ ନାଳୁଆ ସାର୍, ଏଥର ତର୍କ ବିତର୍କ କରିବା ପାଇଁ ପିଲାମାନଙ୍କୁ ଡାକିବା। ହଁ ଡାକ। ହଉ ଆଚ୍ଛା, ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍। ତମ ନାଁ କଣ? ମାନେ ସାର୍ ଏଇଟା ପା ମୋ ନାଁ। ଆଉ ତମ ନାଁ କଣ? ସାର୍ ମାଟି ପାତ୍ର। କୋଉଠି? ଓହୋ ସାର୍ ଏଇଟା ମୋ ନାଁ। ଓହୋ ହଉ, ତମମାନଙ୍କର ତର୍କ ବିତର୍କର ବିଷୟ ହେଉଛି ଭଲ ପାଇବା ଠିକ ନା ଭୁଲ। ତମ ଦି ଜଣଙ୍କ ଭିତରୁ ଭଲ ପାଇବା ଠିକ କାହାର ଭୁଲ କାହାର? ତାର ମୋର ଠିକ ତାର ଭୁଲ। ହଉ ତର୍କ ଷ୍ଟାର୍ଟ କର। ସାର୍ ଭଲ ପାଇଲେ ପ୍ରଥମ ଥର କିଛି ଖାଇବା ପାଇଁ ଇଚ୍ଛା ହୁଏନି, ପିଇବାକୁ ମଧ୍ୟ ଇଚ୍ଛା ହୁଏନି, ସବୁ ଯେପରି ନୂଆ ନୂଆ ଲାଗେ। ସାର୍ ଭଲ ପାଇଲେ କିଛି ପାଉ କି ନ ପାଉ ଗୋଟେ ଜିନିଷ ଖାଇବାକୁ ମିଳେ। ସେଇଟା କଣ? ସାର୍ ସେଇଟା ପୁରା ଧୋକା। ପ୍ରେମ ସମ୍ପର୍କ ଯଦି ନଥାନ୍ତା ତାହେଲେ ଦୁନିଆ ଚାଲି ନଥାନ୍ତା। ସାର୍ ଯଦି ଧୋକା ସମ୍ପର୍କ ନଥାନ୍ତା ତାହେଲେ ଦୁନିଆ ଚାଲିନଥାନ୍ତା। ସାର୍ ପ୍ରେମ ସମ୍ପର୍କ ଅଛି ବୋଲି ଗୋଟେ ପୁଅ ଆଉ ଝିଅ ରାଜି ହେଲେ ପଳାଉଛନ୍ତି। ସାର୍ ଧୋକା ସମ୍ପର୍କ ଅଛି ବୋଲି ଗୋଟେ ପୁଅକୁ ମନ ଦେଇ ଆଉ ଜଣକୁ ଯୌବନ ଦେଉଛନ୍ତି। ଆଚ୍ଛା ପୁଅ, ତମେ ଆଗରୁ କେବେ ଧୋକା ଖାଇଛ କି? ଆମ ପଡ଼ିଶା ଘର ଲିଲିଟୁ। ମତେ ଲାଗୁଛି ତମେ ବୋଧେ ଏବେ ପ୍ରେମରେ ପଡିଛ। ହଁ ସାର୍ ଠିକ କଥା କହିଲ। କାହାକୁ? ସାର୍ ୟାଙ୍କ ଘର ପାଖ ଲିଲି ତାଙ୍କର ବ୍ରେକଅପ୍ ହେବା ପରେ ମୁଁ ତାକୁ ସମ୍ଭାଳୁଛି। ବର୍ତ୍ତମାନ ଆମେ ପ୍ରେମ ସମ୍ପର୍କରେ ଅଛୁ। ତମର ଯାହା ତର୍କ ବିତର୍କ ଆମେ ଦେଖିଲୁ ଭଲ ଥିଲା, ଆହୁରି ବି ଭଲ ହେଇପାରିବ। ପରିଶ୍ରମ କର, ଧୋକା ଖାଅ ଓ ଭଲ ପାଅ, ତାହେଲେ ସିନା ତମେ ତର୍କ ବିତର୍କ କମ୍ପିଟିସନ ଜିତି ପାରିବ। ଗୋଟେ ଡାଉଟ, କଣ ଡାଉଟ ଅଛି? ଏମିତିକା ପ୍ରଶ୍ନ କେଉଁ ସ୍କୁଲ ପିଲାମାନଙ୍କୁ ଦିଆଯାଏ? ଏମିତିଆ ପ୍ରଶ୍ନ ତମ ଭଳିଆ କିଛି ବାତରା ଛତରା ଆଉ ଟ୍ୟାଲେଣ୍ଟେଡ ପିଲାଙ୍କ ପାଇଁ ଦିଆଯାଏ। ହଉ ପିଲେ, ତମର ତ ଏବେ ସରିଲା, ତମେ ଯାଅ। ଆଉ ନେକ୍ସଟ କଣ୍ଟେଷ୍ଟ କିଏ ଅଛି? ହଉ ତାହେଲେ ଛିଡ଼ା ହୁଅ। ଡ୍ୟାନ୍ସ କମ୍ପିଟିସନରେ ଯେଉଁମାନେ ଭାଗ ନେଇଥିଲେ ସେମାନଙ୍କୁ ଡାକିବା। ହଉ ମାଷ୍ଟ୍ରେ ଠିଆ ହୁଅ। Third prize goes to ଗୁଆ ଘିଅ। ଥାର୍ଡ ପ୍ରାଇଜ ନବା ପାଇଁ ଆସୁଛନ୍ତି ଆମର ଜଣ ଆଉ କେହି ନ ଚିଲାଣ୍ଡ ବେଲା। ମୁଁ ଅନୁରୋଧ କରୁଛି ଆମର ଭୂଗୋଳ ସାର୍ ମୁଠେଇକି ଧରିକି ସେ ପ୍ରାଇଜ ଟିକୁ ଦେବେ। ସେକେଣ୍ଡ ପ୍ରାଇଜ ଗୋes ଟୁ ନାଗିନ ଡ୍ୟାନ୍ସ। ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦୁଇ ଛାତ୍ରକୁ ମୁଁ ଷ୍ଟେଜକୁ ଡାକିବାକୁ ଚାହୁଁଛି, ଦୟାକରି ସେ ଆସିବେ। ମୁଁ ଅନୁରୋଧ କରିବି ପ୍ରଧାନ ଶିକ୍ଷକ ମହୋଦୟକୁ ସେ ପୁରସ୍କାରଟିକୁ ଦେବେ। ଆମର ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସେ ଆଉ କେହି ନାହାନ୍ତି, ଦୁଇ ପେଙ୍ଗା ପୁଷ୍ପା ସଙ୍ଗ। ମୁଁ ପୁଣି ଥରେ କରିବାକୁ ଚାହୁଁଛି ଆମର ପ୍ରଧାନ ଶିକ୍ଷକ ମହୋଦୟକୁ ସେ ପ୍ରାଇଜଟିକୁ ଦେବେ। ଯେହେତୁ ଆମର ଡିବେଟ୍ କମ୍ପିଟିସନରେ କେବଳ 2 ଜଣ ହିଁ ଭାଗ ନେଇଥିଲେ, ସେଇ 2 ଜଣ ହିଁ ବର୍ତ୍ତମାନ ୱିନର ଆମେ ଡାକିବୁ, ଅନୁରୋଧ କରିବୁ ସେ ଷ୍ଟେଜକୁ ଆସିବେ। ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ଯେ କି ଆଦିତ୍ୟ ଶର୍ମା ସେ ପୁରସ୍କାରଟିକୁ ଦେବେ।